ଖୁଣ୍ଟିଆରେ ଚାଷ କାର୍ଯ୍ୟର ହୋଇଛି ଶୁଭାରମ୍ଭ। ବିଲରେ ଅକ୍ଷିମୁଠି ଅନୁକୂଳ କରିଛି ଚଷାପୁଅ। ମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅଧିକାଂଶ ନେତା ବିଲରେ ଅକ୍ଷିମୁଠି ବୁଣିଛନ୍ତି, ଆଉ ସମସ୍ତଙ୍କର ଆଶା ଏ ବର୍ଷ ଭଲ ଫସଲ ହେବ। ପବିତ୍ର ଅକ୍ଷୟ ତୃତୀୟା, ବିଲରେ ଅନୁକୂଳ ହୋଇଛି ଅକ୍ଷିମୁଠି। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଓୟୁଟି ଫାର୍ମରେ ଭୂମିପୂଜନ ସହିତ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ବିଭାଗ ତରଫରୁ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ଅକ୍ଷିମୁଠି ଅନୁକୂଳ କରିଥିଲେ। କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ରଥ କଟା ଚିରା ଆରମ୍ଭ, ଶୁଭ କାମରେ ନବୀନ ବାବୁ ଆସିଲେ। ଆଜି ବର୍ଷା ହେଲା, ବର୍ଷା ମାନେ କୃଷକମାନଙ୍କ ପାଇଁ ହେଲା ଶୁଭ, ଏବଂ ଓଡ଼ିଶାର ପ୍ରଗତି ପାଇଁ ଇଏ ଶୁଭ ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବେଲତଳ ଚୁନଡିହଠାରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି କେନ୍ଦ୍ର ଜଳ ଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପୂଜାର୍ଚ୍ଚନା ପରେ ଅକ୍ଷିମୁଠି ବୁଣି ହଳ ବୁଲାଇ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ପୁରୀ ଜିଲ୍ଲା ପିପିଲି ଲକ୍ଷ୍ମୀନାରାୟଣପୁରରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଏହି ଅକ୍ଷିମୁଠି ଅନୁକୂଳରେ ବଲିଉଡ୍ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ବି ସାମିଲ ହୋଇଥିଲେ। ଅକ୍ଷୟ ଅର୍ଥ ନ କ୍ଷୟ, ଆଜି ଯେଉଁ କାମ ଆମେ କରିବା ତାର କିଛି କ୍ଷୟ ହୁଏ ନାହିଁ, ସେଇଥିପାଇଁ ଆଜି ଆମେ ତାକୁ ପବିତ୍ର ଦିନ ବୋଲି ମାନୁଛେ। ଆଜି କେବଳ ଏଠି ନୁହେଁ, ସାରା ଦେଶରେ ଏହି ପ୍ରକାର ଚାଷୀମାନେ ତାର କିଏ କେଉଁ ଢଙ୍ଗରେ ତାର ଚାଷ କାମକୁ ଆରମ୍ଭ କରିଥାଏ। ଅକ୍ଷୟ ତୃତୀୟ ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ପତ୍ରାପାଲିଠାରେ ଜମିରେ ପୂଜାର୍ଚ୍ଚନା କରି ହଳ କରିବା ସହିତ ଧାନ ବୁଣିଥିଲେ। ଏଥର ଚାଷୀ ଭଲ ଫସଲ ଅମଳ କରନ୍ତୁ ବୋଲି କହିଛନ୍ତି ପିସିସି ସଭାପତି। ସେପରି କଂଗ୍ରେସର ବରିଷ୍ଠ ବିଧାୟକ ଖୋର୍ଦ୍ଧା ଜିଲ୍ଲା ଛତାବରରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଏକ ପଟୁଆରରେ କ୍ଷେତ ପର୍ଯ୍ୟନ୍ତ ଯାଇଥିଲେ ସୁରେଶ ରାଉତରା, ହଳ କରିବା ସହ ବିହନ ବୁଣିଥିଲେ। ଆଜିର ଦିନ ହେଉଛି ଅକ୍ଷୟ ତୃତୀୟା, ଇଏ ହେଉଛି ଚାଷୀ ଭାଇମାନଙ୍କର ଦିନ। ଆଜି ତତ୍କାଳୀନ ସରକାର 1996 ମସିହାରେ ଅକ୍ଷୟ ତୃତୀୟାକୁ କୃଷକ ଦିବସ ଭାବରେ ପାଳନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। ପ୍ରତିବର୍ଷ ଆମେ ଅକ୍ଷୟ ତୃତୀୟା ଗୋଟେ ପଞ୍ଚାୟତରେ କରିଥାଉ, ଏଥର ଆମେ ଛତାବର ପଞ୍ଚାୟତରେ କରିଛୁ। ପାଗ ବଢ଼ିଆ ଦେଇଛି ଇନ୍ଦ୍ର ଦେବତା, ଏଡ଼େ ସୁନ୍ଦର ପାଗ ଦେଇଛି, ଆମେ ଧାନ ବୁଣୁଛୁ, ଟୁପୁଟୁ ବର୍ଷା ହେଉଛି, ଗଜା ହେବା ପାଇଁ ସୁବିଧା ହେବ। ଅକ୍ଷୟ ତୃତୀୟାରୁ ହିଁ ରାଜ୍ୟରେ ଆରମ୍ଭ ହୋଇଛି ଖରିଫ ଋତୁର ଚାଷ କାର୍ଯ୍ୟ, ଯେଉଁଥିପାଇଁ ସାରା ରାଜ୍ୟରେ ଅନୁକୂଳ ହୋଇଛି ଅକ୍ଷିମୁଠି। ବିଲରେ ହଳ କରିବା ସହିତ ଚାଷୀ ଧାନ ବୁଣି ଆରମ୍ଭ କରିଛି ଚାଷ କାମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।